ତମେ ସମସ୍ତେ ଥାନାକୁ ଯାଇଥାନ୍ତ। କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ? ପୋଲିସ ଅଭିଯୋଗ ନାହିଁ, ଅଥଚ ଦିଟା କେସରେ ଇନକ୍ୱାରି କରିବାକୁ ଆପଣ ଚାଲି ଆସିଛନ୍ତି। ସନ୍ଦେହରେ ମଧ୍ୟ ପୋଲିସ ଆସି ଇନକ୍ୱାରି କରିବାର ନିୟମ ଅଛି। ଆପଣଙ୍କ ସନ୍ଦେହ ଦୂର କରିବା ପାଇଁ ଏ ଘର ବହୁ ହିସାବରେ ମୁଁ ଏତିକି କହିବି, ଏ ଘରେ ମୋ ଉପରେ କୌଣସି ଅତ୍ୟାଚାର ହଉନି। ଭେରି ଗୁଡ୍। କିନ୍ତୁ ଏହାପରେ ଯଦି କିଛି ଅଭିଯୋଗ ଆସେ ତାହେଲେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏ କଥାଟା ଯେମିତି ତମ ମନେ ଆସୁଛି। ତମେ ତମେ ଏଠି ଆଜ୍ଞା ଇଏ ମୋ ଭଉଣୀ କଥା। ଆଚ୍ଛା, ଏବେ ମୁଁ ବୁଝିପାରୁଛି ଏମାନେ ସମସ୍ତେ ପ୍ରକୃତ ସତତା କହିବାକୁ କାହିଁକି ପଛଘୁଞ୍ଚା ଦଉଛନ୍ତି। ତେବେ ପୋଲିସକୁ ପ୍ରକୃତ ସତତା ବାହାର କରିବାକୁ ବେଶୀ ସମୟ ଲାଗିବନି। ଆସୁଛି। ଆଗେ ସେ କଣ ପାଇଁ ସେ କାହିଁକି ଆସିଛନ୍ତି? କାହିଁକି ଆଉ କଣ ଏ ଘରକୁ ମୋ ଭଉଣୀ ଦେଇଛି, ମୁଁ ଏକର ବନ୍ଧୁ, ମୋ ଭଉଣୀ ଘରକୁ ଆସିବା ମନା। ଆମେ ମନା କରିବା ଅପେକ୍ଷା ତମେ ଆପେ ଆପେ ମନା ହେଇ ରହିଯିବା ଉଚିତ। କାହିଁକି ଆସିଲେନି? ଆଉ କୋଉ କଥା ପାଇଁ କରୁଛନ୍ତି? କେବଳ ଧରି ପାଇଲ ମୁଁ କୋଟି କୋଟି ଟଙ୍କାର ସମ୍ପତ୍ତି ହାତ ଛଡ଼ା କରିଦେଲି। ଏ ସମ୍ପତ୍ତି ତୋର ନଥିଲା, ତୁ ଚିଟିଂ କରି ନିଜ ନାଁରେ କରିଦିଅ। 1% ଏମିତି କଥା କହୁଛୁ ତୁ ବାପାଙ୍କୁ ଅସମ୍ମାନ କରୁଛୁ। ଏତେ ଭାତ କଥା ବନ୍ଦ କରି ଏ ଲୋକଟା ଯେତେ ଶୀଘ୍ର କମ ଆଖି ସାମନାରୁ ପଳେଇ ଯାଉ। ମୁଁ କହୁଛି ସେଥିପାଇଁ ମୁଁ କହୁଛି ଦେଖିବେ ତାହେଲେ ଧକ୍କା ମାରି ତାଙ୍କୁ ବିଦା କରିଦେବି। ଖାଉ ବାବୁ ଖାଉ, କଥାଟାକୁ ତମେ ଆଉ ଆଗକୁ ନିଅନ୍ତି। କଥା ତମେ ଆଗକୁ ବଢେଇ ଚାଲିଛ। ଆମ ନାଁରେ ପୋଲିସରେ କମ୍ପ୍ଲେନ୍ କରି ଆମ ଘରେ ପୋଲିସ କରିଲ, ତାପରେ ଅଜାଣତରେ ଭାବେ ଆସି ଏଠି ମଜା ଦେଖୁଛ ମଜା। ନାଇଁ ନାଇଁ, ତମେ ମୋତେ ଭୁଲ ବୁଝୁଛ। ମୁଁ ଏଠିକି ଆସିଛି ମୋ ଭଉଣୀର ସୁଖ ପିଇବାକୁ, ତାର ଏ ସଂସାର ଆକ୍ରମଣ। ଘରେ ତ କହିଛି ସଂସାରକୁ ସୁଖ ମିଳିବାକୁ ହେଲେ ତାପରେ ଅର୍ଥ ଥିବା ଦରକାର। କେତେ ଅର୍ଥ ନେଇ ଆସିଛ? କେତେ ଅର୍ଥ ଦରକାର ତମେ ମୋତେ କୁହ। ମୋ ଭଉଣୀର ସୁଖ ପିଇବାକୁ ମୁଁ ଆଜି ଚେଷ୍ଟା କରିବି। ଅରେ ନୁହଁ, 100 ଥର କହିଛି 5 ଲକ୍ଷ ଟଙ୍କା ନେଇ ଆସିଲେ ତମ ଭଉଣୀ ସଂସାର ହାଟରୁ ସୁଖ ମିଳିବ। ଭାଇ ମୁଁ ତ ବାରବାର ମନା କରୁଛି ଘରକୁ ନ ଆସିବା ପାଇଁ, କାହିଁକି ବାରବାର ଆସ ଅପମାନିତ ହଉଛ? ଆଜି କିନ୍ତୁ ସବୁ ସମସ୍ୟାର ସମାଧାନ ହବନି। ତୁ ଜମା ବ୍ୟସ୍ତ ହନି। କେମିତି ବ୍ୟସ୍ତ ହେବି? 5 ଲକ୍ଷ ଟଙ୍କା ତମେ 5 ଟଙ୍କା ବୋଲି ଭାବୁଛ? ଆଣିଛି ଦଉନି, ଆଣିଛି 5 ଲକ୍ଷ ଟଙ୍କା ସାଙ୍ଗରେ ନେଇକି ଆସିଛି। ଭାଇ 5 ଲକ୍ଷ ଟଙ୍କା ତମେ ଏଡ଼ିରେ ହଉ ପଛେ ମୋ ଭଉଣୀର ସୁଖ କିଣିବା ପାଇଁ ମୁଁ ସମସ୍ତ ହେଇଛି। ଭାଇ ମୋ ମୁଣ୍ଡ କଣ ଖରାପ ହେଇଯାଇଛି? ତମେ ପାଗଳ ହେଇଯାଇଛ? ଆରେ ମୁଁ ପାଗଳ ହେଇନି, ମୋ ମୁଣ୍ଡ ପୁରା ଠିକ ଅଛି। ଏଇ ନେ। ଭାଇ ମୋତେ ସତ କୁହ, ଏତେ ଟଙ୍କା ତମେ ପାଇଲ କୋଉଠୁ? କିଏ ଦେଲା ତମକୁ ଏତେ ଟଙ୍କା? ଏଇଟା 20 ଟଙ୍କା ହେଇଯିବ। ତମେ କିଛି କହୁନ କାହିଁକି? କୁହ ଏତେ ଟଙ୍କା ତମେ କୋଉଠୁ ଆଣିଲ? ଭାଇ ତମେ ଗୋଟେ ଉପମାନ ଆଣିଲ। କିଛି କହୁନ କାହିଁକି? ଆରେ କଣ କହିବି ଆଉ କେମିତି କହିବି ଯେ ଇଏ ଟଙ୍କା ଚୋରି ଟଙ୍କା ନୁହଁ, ଇଏ ଟଙ୍କା ହଉଛି ଗୋଟେ ମଣିଷର ଅଙ୍କ ବିକ୍ରି ମୂଲ୍ୟ। ଅଙ୍ଗ ବିକ୍ରି ମୂଲ୍ୟ? କିଏ ଅଙ୍ଗ ବିକ୍ରି କରିଛି? ତମେ? ଭାଇ ତମେ ସୁସ୍ଥ ଅଛ ତ? ବହୁତ ସୁସ୍ଥ ଅଛି ନା, ମୁଁ ପୁରା ଠିକ ଅଛି। ହେଲେ ମୋ ସଙ୍ଗୀତା ସଙ୍ଗୀତା? ସଙ୍ଗୀତାର ପୁଣି କଣ ହେଇଛି? ଭାଇ ତମେ କିଛି କହୁନ କାହିଁକି? ତମକୁ ମୋର ମତେ ଯୌତୁକ ଯନ୍ତ୍ରଣାରୁ ମୁକ୍ତ କରିବା ପାଇଁ 5 ଲକ୍ଷ ଟଙ୍କା
ସଂବିଧାନ କିଡନୀ ପରା ଆଉ କାନ୍ଥରେ ଲାଗି ଯାଇଛି କଣ କାହିଁକି ତାକୁ ଡକ୍ଟର ନେଇପାରିବେ ବଡ଼ ଭଲ ହବ ଆମ ସଂବିଧାନ ତ୍ୟାଗପୂର୍ଣ୍ଣ ଜୀବନର ଏହି ଅର୍ଥକୁ ନେଇ ତୁ ସୁଖରେ ସଂସାର କର ସେମିତି ନହେଲେ ତା ତ୍ୟାଗଟାକୁ ବୃଦ୍ଧା ହେଇଯିବ ତୁ କେବେ ନିଜକୁ କ୍ଷମା କରିପାରିବୁ ଆଉ କିଛି କହ ନା ଆଉ କିଛି କହ କିନ୍ତୁ ମୁଁ କହିବି ଶୁଣ ସଂଗୀତରେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରିବା ଆଦୌ ଉଚିତ ନଥିଲା ଆପଣଙ୍କ ଘରେ ମୋ ଭଉଣୀ ଅନିକୁ ନେଇ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ତାହା କ'ଣ ଉଚିତ ଥିଲା ମା ମୁଁ ଆପଣଙ୍କୁ ବିଶ୍ୱାସ କରୁଥିଲି ଭରସା କରୁଥିଲି ଯେଉଁ ବିଶ୍ୱାସ ପାଇଁ ମୋ ଭଉଣୀ ଅନିକୁ ଆପଣଙ୍କ ଘରକୁ ମୁଁ ପଠେଇଥିଲି ଆପଣ କ'ଣ ବିଶ୍ୱାସ ଭରସା ରଖିଛନ୍ତି କୁହନ୍ତୁ ମା ଏ ସମସ୍ୟାର ସମାଧାନ କରିବାକୁ ଯାଇ ଆପଣ କିଏ ପ୍ରତିକାର କରିଛନ୍ତି ମୁଁ ଅନେକ ଚେଷ୍ଟା କରିଛି ଜୀବନ ହେଲେ ସଫଳ ହେଇନି କେବଳ ସେଇଥିପାଇଁ ତ ମୁଁ କୋଟି କୋଟି ଟଙ୍କାର ସମ୍ପତ୍ତିକି ହାତ ଛଡ଼ା କରିଦେଲି ତାହେଲେ ଆପଣ କାହିଁ ମନ ଉଣା କରୁଛନ୍ତି ମା ସେଦିନ ସେତୁବନ୍ଧ ବାନ୍ଧିବାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଶହ ଶହ ବାନର ସାହାଯ୍ୟ କଲା ଭଳି ଆପଣ ଆପଣଙ୍କ ପୁଅକୁ ଭଲ ବାଟକୁ ଆଣିବାକୁ ଯାଇ ଅଜସ୍ର ଟଙ୍କାକୁ ତୁଚ୍ଛ କରିଦେଲେ ଠିକ ସେମିତି ମୋ ଭୂମି ସଂଗୀତା ସାମାନ୍ୟ ମୁଟୁଛି ମୂଷାରେ ସେତୁବନ୍ଧ ବାନ୍ଧିବାରେ ନିଜ ଦେହର ଧୂଳିକୁ ଛାଡ଼ିଦେବା ପରି ନିଜ ଦେହର ଅଙ୍ଗକୁ ସେ ବିକ୍ରି କରିଦେଲା ମା ଆମେ ଗରିବ ସତ ହେଲେ ସାମାନ୍ୟ ସୁଖ ଟିକକ କିଣିବା ପାଇଁ ଚୋରିକି ଡକାଇତି ନୁହଁ ମୋ ନାମ ଦେହର